ଜୀବନ ସାର ଚିହ୍ନ ରହିବ ଜାଣିଛି ନା ତୁମ ରୂପରେ ମୁଁ ପାଗଳ ହେଇଯାଉଛି ରୂପେ ଜୟରେ ମୋ କାଦର ରୂପେ ଜୟରେ ମୋ କାଦର ଉପରେ ଭକ୍ତିନି ପୁରା ରୂପେ ଜୟରେ ମୋ କାଦର ଉପରେ ଭକ୍ତିନି ପୁରା ସ୍ୱାମୀ କହିଲ ପ୍ରିୟା ସ୍ୱାମୀ ମୁଁ ତୁମ ବିନା ବଞ୍ଚି ପାରିବିନି ସ୍ୱାମୀ ସତରେ ଆଜି ମୁଁ ପ୍ରେମର ପରପୋଜ କରିଦେବି କାଣ୍ଡେ କଲାନି ସତରେ ଯାଉଛି ସ୍ୱାମୀ ବହୁତ ରୋମାଣ୍ଟିକ ହେଇଯାଉଛି ପ୍ରିୟା ମୁଁ ବୁଲୁଛେ ସ୍ୱାମୀ ତମକେ ଦେଖଲା କେ ତମର ସ୍ପର୍ଶରେ ମୋତେ ବି ବହୁତ ଭଲ ଲାଗୁଛି ସତରେ ସ୍ୱାମୀ ଆଖି ବହୁତ ସୁନ୍ଦର ହେଇଥିବ ଧାର୍ତାରେ ମା ଦେଢ଼ ଟଙ୍କିଆ କଜଲ ଘିନି ଆଣିଥିବ ଲଗେଇ ଦେଇଛେ କଳା ପଲଟି ଯାଇଛି ତମର ନାକ ବହୁତ ସୁନ୍ଦର ହେଇଥିବ ନାକ ତ ନେଇ କହ ନା ଏନ୍ୟାଚୁରାଲ ଭଳିଆ ଲମ୍ବା ଅଛେ ସ୍ୱାମୀ ତମେ ମୁଁ ବାହା ହେବା ତାପରେ ମୁଁ ବାହା ହେଲେ ତମ ସହିତ ସୁଖରେ ଦୁଃଖରେ ସଂସାର ଗଢିବା ହଁ ସ୍ୱାମୀ ତାପରେ ତମେ ମାନେ ମୁଁ ତମ ଆଗରୁ ମରିଯାଏ ତାହେଲେ ତମେ କେମିତି କରିବ ଏମିତି ଦୁଃଖର କଥା କେନ୍ତା କୁହେ ସବୁ ତାପରେ ତ ଜୀବନ ଅଛି ମାନେ ତମେ ମରିଗଲେ କା ଦେଶୀ କୁକୁର ମାରିକର ଖାଇବି ତାହେଲେ କଣ କରିବ ତମେ ମରିଗଲେ କାନ୍ଦବି ସ୍ୱାମୀ ସତରେ ହଁ ସ୍ୱାମୀ କେମିତି କାନ୍ଦିବ କେମିତି କାନ୍ଦିବି ମୋର ଗୋସିଆ କିଏ ନା ଲେଗେ ଗଲ ବୋଲୁଛେ ଏ ଯୋଡି ମୋର ଶୋଇଲା ଅଛ ନା ବିଜି ଯାଉଛେ ଗୋସିଆ ମୋର ଗୋସିଆ ରେ ଅଜି ଗଲ ବୋଲୁଛେ ତମେ ରେଲ ଯେ ଯୋଡି ମୋତେ ଗୁରୁଜୀ ଭଟା ନୁଲଗୁଲା ସମୋସା ଭଜିଆ ଆଣି ଦେଉ ରେଲ ମୋର କଳା ମୁଙ୍ଗ ପରା ଦିଶି ବାହାତି କେ ନହେଲେ କେ ଅଜି ଗଲ ବୋଲୁଛେ ମୋତେ ନାନି ଚହରା କେ ହେ ତୋର ଶିବନାଥୀ ରାଣୀ ମୁନେ ଭାଇ ଖାଇବ ସୁତା ରୁଟି ଖାଇବ ନା ମୋର ମନୁଷ୍ୟ ମରିଛେ ମୁଇସୁରା ଜାନବି ଆଉ କେତେ କନ୍ଦା ସୁରେ ରୋହିତ ଗୁରୁ ଆରୁ କେତେ କନ୍ଦା ସମା ରୋହିତ ଗୁରୁ ଆରୁ କେତେ କନ୍ଦା ସୁରେ ନାଗରାଜ ବାବୁ ଆରୁ କେତେ କନ୍ଦା ସୁରେ ନୀଲା ମନ୍ତ୍ରୀ ହେ ସ୍ୱାମୀ ମୋତେ ବନ୍ନି ଲାଗବାର ସ୍ୱାମୀ ମୁଡ ବୁଲଉଛେ କାନ୍ଦନି ପ୍ରିୟା ତମ କାନ୍ଦରେ
ମୋ କଲିଜା ଫାଟି ଯାଉଛି ମୁଁ ତୁମ ବିନା ବଞ୍ଚି ପାରିବି ତମର ଚେହେରା ଏମିତି ଭୁର୍ତ୍ତା ସଗୁନ୍ ତ ରିସ୍ ଲାଗ୍ସି ଥରେ ଦେଖା ନା ପ୍ରିୟା ମା ମା ଭୁଲ କେତେ ବୟସନ କାଣ୍ଡେ କେଲା ନା ମୁଁ ଦେଖେଇ ନେଇ ପାରେ ମୁଁ ପୁରା ପିଟିଲା ଭଳିଆ କେନ୍ତା ପିଟିଛ ମୁଁ ଖେଡ଼ି ଖେଡ଼ିଟା ମୁରି ଯିବି ଏମିତି ନେଇ ପିଟ ଆରାମସେ ଉଗ୍ରହ ଆଇ ଲଭ୍ ୟୁ ସର୍ ଉପହାସ କରୁଅଛୁ ଛାଡ଼ିବିନି ରଞ୍ଜିଛି ଭିଡ଼ତା ଧନ ଚକ୍ଷୁ କାମ ସର ରକ୍ତ ରଞ୍ଜିତ କରିଛି ମଞ୍ଚକୁ ମୋହର ରଞ୍ଜିଛି ଭିଡ଼ତା ଧନ ଆମର ଇ ସମଲପୁରୀ ନା ସ୍ୱାମୀ ମୁଇଁ ତମକେ ବହୁତ ଭଲ ପାଏସି ଗୋ ତାପରେ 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 ଅଙ୍ଗ୍ରେଜୀ ନା ସ୍ୱାମୀ କେମିତି ଆଇ ଲଭ୍ ୟୁ ତାପରେ ତାପରେ ତେଲୁଗୁ ନା ସ୍ୱାମୀ କହିଲ ଦେଖି ପ୍ରେମିନିକୁ ନିସ୍ତା ନାନ୍ ବହୁତ ସୁନ୍ଦର ତାପରେ ବଙ୍ଗାଳୀ ନା ସ୍ୱାମୀ କେମିତି କରୁଛ ହଁ ସ୍ୱାମୀ କେମିତି କହିଲ ଦେଖି ଆମେ ତୁମକୁ ହଲୋ ବାସି ତାପରେ ହିନ୍ଦୀ ନା ସ୍ୱାମୀ କହିଲ ଦେଖି ହଁ ତୁମସେ ବହୁତ ପ୍ୟାର କରତା ତାପରେ ତାପରେ ଭଜନରେ ସ୍ୱାମୀ ସେଟା ଭଜନରେ ଭଲ ପାଇବାଟା ବି ଅଛି ହଁ ସ୍ୱାମୀ ଭଜନରେ ଭଲ ପାଇବାଟା ମୁଁ କାନ ଉଠିଲା ଦିନ ଶୁଣିନଥିଲି କହିଲ ଦେଖି କହିଲ ଦେଖି କହିବି ସ୍ୱାମୀ ମୁଇଁ ତମକେ ସ୍ୱାମୀ ଭଜନ ନା ସାଢେ ତିନି ଛଟା ନା ଭଲ ଯାଉଛି ସ୍ୱାମୀ ଧର୍ଯ୍ୟ ଧର ଏମିତି ସମ୍ବଲପୁରୀ ଗୀତ କହିଲା ଗୁଣ୍ଡୁ ହେତ୍କି ଭଲ ପାଇଲ ମୋକେ ଘର ନେଇ ଧରବାର କିନ୍ଦେ ଆସି ଯେ ବହୁତ ସୁନ୍ଦର ହେଇଛି ଏ ମୋ ପାରି ସମ୍ବାଦ ଫ୍ଲିପକାର୍ଟ ନେଇ ମଗେଇ ଦେଇଥିବି ବହୁତ ଭଲ ଲାଗୁଛି ଘର ତାର ମା ଘୋରା ପଦରୁ ନେଇ ଆଣିଦେବି ଚାଳିଶ ହଜାର ପନ୍ଦର ଟଙ୍କା ଦି କର ଘାଘରା ଏମିତି ଭୁର୍ତ୍ତା ସବୁ ତ ରିସ୍ ଲାଗ୍ସି ଆରାମସେ ଆଇ ଲଭ୍ ୟୁ ସର୍ବନାଶ
ପରମ ସହିତ ଉପହାସ କରୁଅଛି ଛାଡ଼ିବିନି, କିନ୍ତୁ ସର୍ବନାଶକୁ ରୁହ ଏ ପୂଜାକୁ, ଯାହାକୁ ଦେଖିଲା ପରେ ମୋତେ ସମସ୍ତେ ପୂଜା ଭଲ ଲାଗୁଅଛନ୍ତି, ତାକୁ ନେଇଯିବି ଆଉ ନିର୍ଜନ ସ୍ଥାନରେ ବଳାତ୍କାର କରିବେ।